ଜୀବନରେ ଯିଏ ଥରେ। ଯେହେତୁ ବିଧାନସଭା ବନ୍ଦ ଥିଲା, ଆମେମାନେ ଲୟାର ପି ଏମ୍ ଜି ଚାହିଁକି ବି ଆସିପାରୁନଥିଲୁ। ବର୍ତ୍ତମାନ ଏବେ ଶୀତକାଳୀନ ଅଧିବେଶନ ଖୋଲି ସାରିଲାଣି ଆଉ ବିଧାନସଭା ମଧ୍ୟ ଖୋଲା ସାରିଲାଣି। ଆମେମାନେ ଆସୁଛୁ 26 ତାରିଖ ଦିନ ବିଧାନସଭା ଘେରାଉ କରିବା ପାଇଁ, ଯେହେତୁ କି ଆମ ଗୋମାତାଙ୍କର ସୁରକ୍ଷାର ଆଉ ରକ୍ଷାର କଥା ଏଠି ଉଠିଛି। ଯେତେ ଗୋପୁତ୍ର ମାନେ ଅଛ, ଚାହୁଁଛ ମୋତେ ସାଥ ଦେବା ପାଇଁ, ସମସ୍ତେ 26 ତାରିଖ ଦିନ ଲୟାର ପି ଏମ୍ ଜି ସାମ୍ନାକୁ ଆସ। ମାନେ ସମସ୍ତେ ମିଶି ବିଧାନସଭା ଘେରାଉ କରିବେ। ଏଇଟା ଆମର ଶେଷ ଯୁଦ୍ଧ ରହିବ ପ୍ରଶାସନ ସହିତ ଆଉ ସରକାର ସହିତ। ଆମେମାନେ ସମସ୍ତ ବଳ କୌଶଳ ସେଠି ଲଗେଇବୁ ଆଉ ସରକାରଙ୍କଠୁ ଉତ୍ତର ପାଇକି ହିଁ ତାଙ୍କୁ ଛାଡ଼ିବୁ। ଗୋବଂଶ, ଏ ଗୋ ସମ୍ପଦ ଆମ ହିନ୍ଦୁ, ହିନ୍ଦୁତ୍ୱ ଆଉ ସନାତନର ସମ୍ପତ୍ତି। ଆ ଉପରେ କୌଣସି ପ୍ରକାର କାହାର ବି ହକ୍ ନାହିଁ। ତାପରେ ଟିକେ ବି ଆଞ୍ଚ ଆସିଲେ ଆମେ କାହାରିକୁ ବି ଛାଡ଼ିବୁ ନାହିଁ। ସେ ଯେକୌଣସି ପ୍ରକାରର ପ୍ରଶାସନ ହେଇଥାଉ, ଯେକୌଣସି ପ୍ରକାରର ସରକାର ହେଇଥାଉ, ଯେକୌଣସି ପ୍ରକାରର ବିଧର୍ମୀ କଟୁଆ ହେଉଥାଉ, ସମାଜର କଲ୍ୟାଣ ନିମନ୍ତେ ଓ ଗୋ ସମ୍ପଦକ ରକ୍ଷା ଓ ସୁରକ୍ଷା ନିମନ୍ତେ ଓଡ଼ିଶାର ପ୍ରତ୍ୟେକ ଗୋପୁତ୍ର ଓ ଗୋପୁତ୍ରୀମାନଙ୍କୁ ଏତିକି ଆହ୍ୱାନ ରହିଲା ଯେ ଆମ ସହ ଆସିକି ଯୋଡ଼ନ୍ତୁ ଆଉ ବିଧାନସଭା ଘେରାଉ କରାଯାଉ। ତ କେବଳ ମୋର ଏକୁଟିଆର ନୁହେଁ, ଏ ଯୁଦ୍ଧ ପ୍ରତ୍ୟେକଟି ହିନ୍ଦୁର, ପ୍ରତ୍ୟେକଟି ମନୁଷ୍ୟ ଓ ମାନବିକତାର। ଜୟ ଶ୍ରୀରାମ, ଜୟ ଗୋମାତା।